ସାଦା କାଗଜରେ ଲେଖିଦେଲେ ମନ କଥା ଲେଖି ହୁଏ ନା। ହୃଦୟର ଫରୁଆରେ ସାଇତି ରଖିଲେ କାହାକୁ କହି ହୁଏ ନା। ପ୍ରେମ ପ୍ରତାରଣା ସୁଖ ଦୁଃଖ ସହି ତୁମକୁ ଯେବେ ମୁଁ ପାଇଛି। ବିଚ୍ଛେଦ ମିଳନ ଜୀବନରେ ଥିଲେ ସ୍ମୃତି ଅନୁଭବେ ଦୁନିଆରୁ ସବୁ ପାଇଛି। ଏମିତି ସପନ ଅକୁହା ଜୀବନ ଜିଇଥିବି ମୁଁ ତମ ପାଇଁ। ସାଦା କାଗଜରେ ଲେଖିଦେଲେ ମନ କଥା ଲେଖି ହୁଏ ନା। ଅଲିଭା ଗାରର ସ୍ମୃତି ତାରା ହୋଇ ଫୁଟିବି ଝିକିମିକି ଝଲସିବି ଆକାଶ ସାରା। ଜୀବନର ନଈ ଯାଏ ବହି ବହି ସମୁଦ୍ରରେ ମିଶି ମୋତି ପାଲଟିଛି ବଦଳିନି ଜୀବନ ଧାରା। ଅନ୍ଧାରରେ ଥିଲେ ଆଲୋକିତ ହୋଇ ଜ୍ୟୋତି ହୋଇ ବିକଶିବି। ସାଦା କାଗଜରେ ଲେଖିଦେଲେ ମନ କଥା ଲେଖି ହୁଏ ନା। ହୃଦୟର ଫରୁଆରେ ସାଇତି ରଖିଲେ କାହାକୁ କହି ହୁଏ ନା।